ଯଦି ଆପଣଙ୍କ ଜୀବନରେ କିଛି ପାଇବାକୁ ଆଶା ରଖିଛନ୍ତି, ତେବେ କଠିନ ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ। କଥାରେ ଅଛି, ନ କରିବା ଯାଏଁ କିଛି ହୋଇ ନଥାଏ। ଚେଷ୍ଟା କରିବା ଲୋକ କେବେ ହାରି ନଥାଏ। କେବଳ ଦରକାର ହୋଇଥାଏ ସାହସ। କୌଣସି ଲକ୍ଷ୍ୟ ମଣିଷର ସାହସଠାରୁ ବଡ଼ ହୋଇ ନଥାଏ। ଜୀବନରେ ହାରିଥାଏ ସିଏ ଯିଏ କେବେ ହୃଦୟରୁ ଲଢ଼ି ନଥାଏ। ଆମେ ଜୀବନରେ ବହୁତ କିଛି କରିବାକୁ ଆଶା ରଖିଥାଉ, କିନ୍ତୁ ସାହସ କରି ପାରି ନଥାଉ, ଆଉ ପଛକୁ ଫେରି ଆସିଥାଉ। ଆଜି ଆମେ ଜାଣିବା ଏମିତି କିଛି କଥା ଯାହା ଆପଣଙ୍କ ଜୀବନରେ କିଛି କରିବାକୁ ସାହସ କରିଦେବ, ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଜୀବନରେ ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ନିଜେ ତିଆରି କରିଥିବା ରାସ୍ତାରେ ଚାଲିବା ଶିଖନ୍ତୁ। କାରଣ ଅନ୍ୟ ଦ୍ୱାରା ତିଆରି ହୋଇଥିବା ରାସ୍ତାରେ ଆପଣ ସୁରକ୍ଷିତ ଭାବେ ଚାଲିବେ ସତ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜେ ତିଆରି କରିଥିବା ରାସ୍ତା ହିଁ ଦରକାର। କାରଣ ଏ ଦୁନିଆରେ ତୁମ ଛଡ଼ା ତୁମକୁ ଅନ୍ୟ କେହି ଭଲ ଭାବରେ ଜାଣିନଥିବେ। ଜୀବନରେ ଆଗକୁ ବଢ଼ୁଥିବା ସମୟରେ ପ୍ରଥମେ ନିଜ ଦୃଷ୍ଟିରେ ନିଜକୁ ଚିହ୍ନିବା ଶିଖ। ଦୁନିଆ ତ ଆପଣଙ୍କୁ ଆପେ ଆପେ ଚିହ୍ନିଯିବ। ହେଲେ ଜିତିବା ଲୋକ ସବୁବେଳେ ମହାନ ହୋଇନଥାଏ, ବରଂ କୋଉଠି ହାରିବାକୁ ହୁଏ ଏହା ଜାଣିବା ଲୋକ ମହାନ ହୋଇଥାଏ। ଯଦି ହୀରାକୁ ପରୀକ୍ଷା କରିବାକୁ ଚାହୁଁଛ, ତେବେ ଅନ୍ଧାରକୁ ଅପେକ୍ଷା କର। କାରଣ ସୂର୍ଯ୍ୟ କିରଣରେ କାଚ ହିଁ ଚମକିଥାଏ। ବିଶ୍ୱାସ ଦ୍ୱାରା ପଥର ଭଗବାନ ହୋଇପାରିବ, କିନ୍ତୁ ଅବିଶ୍ୱାସ ଭଗବାନ ତିଆରି କରିଥିବା ମଣିଷକୁ ପଥର ହୃଦୟ କରିଦେଇଥାଏ। ଖେଳ ପଡ଼ିଆରେ ହାରିଥିବା ମଣିଷ ଚେଷ୍ଟା କଲେ ଜିତିପାରିବ, କିନ୍ତୁ ମନ ଦ୍ୱାରା ହାରିଥିବା ମଣିଷ କେବେ ଜିତିପାରିବ ନାହିଁ। ଅସଫଳତାକୁ ମାରିବା ପାଇଁ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ଭଲ ହୋଇଥାଏ। ଜୀବନରେ ଯଦି କଠିନ ପରିସ୍ଥିତି ଆସେ, ତେବେ ଭାଙ୍ଗି ଯିବେନି। କାହିଁକି ନା କଠିନ ରୋଲ୍ କେବଳ ଭଲ ଆକ୍ଟରକୁ ଦିଆଯାଏ। ଦୁଃଖ ସୁଖ ହସକାନ୍ଦକୁ ଯିଏ ମୁଣ୍ଡେଇ ବାଟ ଚାଲିପାରିଲା, ସିଏ ହିଁ ଏ ଦୁନିଆରେ ସଫଳ ହୋଇପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବିଷୟରେ।